ବେଳେବେଳେ ଆଜିର ଦୁନିଆକୁ ଦେଖିଲେ ଏମିତି ଲାଗେ ଯେମିତି ଆମେ ବହୁତ ଦୂରକୁ ଚାଲି ଆସିଛୁ। 90-95 ମସିହାରେ ଜନ୍ମ ହୋଇଥିବା ପିଢ଼ିର ପିଲାଦିନ ଆଉ ଆଜିକା ପିଢ଼ିର ପିଲାଦିନ ଭିତରେ ତୁଳନା କରିବା ତ ଠିକ୍ ହେବନି, ହେଲେ ଦୁଇଟି ପିଢ଼ିର ଜୀବନଶୈଳୀକୁ ଅନୁଧ୍ୟାନ କରି କିଛି ସ୍ମୃତି ଆଉ ଅନୁଭୂତି ତ ଆମେ ନିଶ୍ଚୟ ସାଉଁଟି ପାରିବା। ଏବେ ବି ପୁରୁଣା ଦିନର କିଛି ସ୍ମୃତି ଯେବେ ମନେ ପଡ଼େ, ମନ ଭିତରେ କେଜାଣି କେତେ ଶିହରଣ ଖେଳିଯାଏ। ମନେ ପଡ଼େ ଶନିବାର ସକାଳୁ ଉଠି ସ୍କୁଲ ଯିବା, ସେତେବେଳେ ଝୁଲା ବସ୍ତାନି ଆଉ ହାତରେ ବହି ଧରି ଯିବାର ଦୃଶ୍ୟ ଆଜି ବି ଆଖି ଆଗରେ ନାଚିଯାଏ। ସବୁଦିନ 4ଟାରେ ସ୍କୁଲରୁ ଫେରି ଦହି ବାଡ଼ିଆ, ଚୋର ପୋଲିସ, ଡାବୁଲ ପୁଆ ଆଉ ବଲ୍ ବ୍ୟାଟ୍ ଖେଳିବା କଥା ଭାରି ମନେ ପଡ଼େ। ମନେ ପଡ଼େ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇ ଠାକୁରଙ୍କ ପାଖେ ପ୍ରାର୍ଥନା କରିବାକୁ ବସିବା, ଟ୍ୟୁସନରେ ରାତିରେ ଢୋଳେଇବା, ଲାଇନ୍ ପଳେଇଲେ ଡିବି ଆଉ ଲଣ୍ଠନ ନେଇ ଟ୍ୟୁସନ୍ ଯିବା। କିଏ ବା ଭୁଲିପାରିବ ଏସବୁ? ଆଜିକାଲି ଗାଁ ତ ଆଉ ଆଗ ଭଳି ନାହିଁ। ନା ଅଛି ଧୂଳି ମାଟିର ସେ ଗାଁ ଦାଣ୍ଡରେ, ଯେଉଁଠି ସାଇକେଲ ରିମ୍ ଆଉ ମୋଟର ସାଇକେଲର ଟାୟାର ଗଡ଼େଇ କେତେ ପିଲା ଯେ ଜୀବନ ଯାତ୍ରାରେ ଆଗକୁ ବଢ଼ିଛନ୍ତି। ଶୀତଦିନେ ଗାଁ ଦାଣ୍ଡରେ ନିଆଁ ପୋଇଁବା, ବର୍ଷାରେ କାଗଜ ଡଙ୍ଗା କରି ଭସେଇବା ଆଉ ଖରାରେ ଜବକାଚ ଲଗେଇ କାଗଜ ପୋଡ଼ିବା, ଏମିତି ଅନେକ ସ୍ମୃତି ଅନେକ ନବଯୁବକ ଆଉ ଯୁବତୀମାନଙ୍କ ମନରେ ଏବେ ବି ଥିବ। ସେତେବେଳର ଦୂରଦର୍ଶନ, ବାହାଘରରେ ବାଜୁଥିବା ଓଡ଼ିଆ ଗୀତ ଏବେ ବି ମନରେ ତାଜା ହୋଇଅଛି। ଯଦି ସେତେବେଳର କେହି ଏଇ ପଡ଼କାଷ୍ଟକୁ ଶୁଣୁଥିବ, ତେବେ ନିଶ୍ଚୟ ଆଜି ବି ସେତେବେଳର ସ୍ମୃତି ସହ ନିଜକୁ ଯୋଡ଼ି ପାରୁଥିବ। ନା ମୋବାଇଲ ଥିଲା, ନା ଇଣ୍ଟରନେଟ୍, ତଥାପି ମନ ଖୁସି କରିବା ପାଇଁ ସାଧନ କମ୍ ନଥିଲା। ରାମାୟଣ, ମହାଭାରତ, ଶକ୍ତିମାନ, ଜୟ ହନୁମାନ ଭଳି ଧାରାବାହିକ ଥିଲା। ରବିବାର ପୁଣି ଓଡ଼ିଆ ଚଳଚ୍ଚିତ୍ର ବି ଥିଲା। ବୋଧହୁଏ ଜୀବନର ସ୍ୱର୍ଣ୍ଣିମ ଦିନ ଗୁଡ଼ା ଥିଲା ସେ। 10 ପଇସାର ଖଡ଼ି ଚକୋଲେଟ୍, ଗୁଳା ଖଟା, ଟଙ୍କିକିଆ ଚିନି ମଟର, ୟାର ସ୍ଥାନ ଆଜିର କ୍ୟାଡ଼ବରି ଚକୋଲେଟ୍ କି ପିଜ୍ଜା ପରମ୍ପରା କେବେ ନେଇପାରିବନି। ଏମିତି ଅନେକ କିଛି ଅଛି ଯାହା ବିଷୟରେ କହିଲେ ଦିନ ସରିଯିବ। ତଥାପି ୟା ଉପରେ ଆଉ ଗୋଟେ ପଡ଼କାଷ୍ଟରେ କଥା ହେବା। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ କରିନିଅନ୍ତୁ ଆଉ ଫ୍ୟୁଚର୍ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।